ଆକ୍ଚୁଆଲି ମୁଁ ଆସି ଏବେ କଟକରେ ପହଞ୍ଚିଗଲି। ଆଜି ଆସିବାର ନଥିଲେ ବି ଗୋଟେ ସାନ ଭାଇ ଆସିଥିଲା ଗାଁରୁ, ତ ତା ସହିତ ପଳେଇ ଆସିଲି। କାଲି ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ କାଲି ସକାଳୁ ଆସିକି କାମଟା କରିବା ହେଇ ମାନେ ପସିବୁଲ୍ ନୁହଁ। ମୋତେ ଲାଗିଲାନି କି କାଲି ସକାଳୁ ମୁଁ ଆସିକି କାମଟା କରିଦେବି, କାହିଁକିନା ମୋର ବାଇକ୍ ନଥିଲା, ମୁଁ ବସ୍ରେ ଆସିବି। ତ ଯାହା ବି ହେଲେ ବସ୍ରେ ଆସିକି ଆସିଥିଲେ ଭୁବନେଶ୍ୱରରେ ହୁଏତ 9:30 10ଟା ହେଇଯାଇଥାନ୍ତା, ତ ଟାଇମ୍ ହେଇନଥାନ୍ତା। ତ ମୁଁ ଆସିକି ପହଞ୍ଚିଗଲିଣି ଏବେ ଭୁବନେଶ୍ୱର, କଟକରେ। ଆଉ କିଛି ସମୟ ଭିତରେ ମୁଁ ଭୁବନେଶ୍ୱରରେ ବି ପହଞ୍ଚିଯିବି। ବାଇକ୍ରେ ଆସିଲି ସେଥିପାଇଁ। ଆକ୍ଚୁଆଲି ଟିକେ ସାର୍ ଦେଖା ହେଇଗଲେ ବାଟରେ, ଆମ ହାଇସ୍କୁଲ ସାର୍। ମାନେ କହିବାକୁ ଗଲେ ମୁଁ ବହୁତ ସମ୍ମାନ କରୁଥିବା, ବହୁତ ଭଲ ପାଉଥିବା ମୋର ଶିକ୍ଷକ ଜଣେ ପଦ ସାର୍, ତାଙ୍କୁ ବାଟରେ ଟିକେ ଦେଖିଲି, ସେଥିପାଇଁ ଟିକେ ବି ସେତେ ଲେଟ୍ ହେଇଗଲା। ତାପରେ ବି ଆଉ ଗୋଟେ କଥା ହେଉଛି, ଟିକେ ଜଳଖିଆ କରିକି ଆସିଲୁ, ଟିକେ ଲେଟ୍ ହେଇଗଲା। ଯେଉଁ ଟାଇମ୍ରେ ଆସି ପହଞ୍ଚିବା କଥା ଆସି ପହଞ୍ଚି ପାରିଲୁନି, ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି, ରୁମ୍ରେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଜଣେଇବି। ଆସିଲା ବେଳେ କିଛି ଇନସିଡେଣ୍ଟ ହେଇଛି, ମାନେ କିଛି ଏମିତି ଇନସିଡେଣ୍ଟ ନାହିଁ କି ମାନେ ଚମକେଇଲା ଭଳି ଇନସିଡେଣ୍ଟ, କିନ୍ତୁ ମଜାଦାର କିଛି ଘଟଣା ଘଟିଛି। ମୁଁ ଆସିଲେ ନିଶ୍ଚିତ ଜଣେଇବି। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ମୁଁ ଭୁବନେଶ୍ୱରରେ ମୋ ରୁମ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବେ ଜଣେଇବି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।